ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ସୂର୍ୟ। ଆମ ଓଡ଼ିଆ କଥା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଏମିତି ଏକ ବ୍ୟକ୍ତି ବିଶେଷଙ୍କ ବିଷୟରେ ଜାଣିବା, ଯେ ହେଉଛନ୍ତି 90 ବୟସ୍କ ଫିଟନେସ୍ ଟ୍ରେନର୍। 90 ବର୍ଷ ବୟସରେ ଲୋକେ ଭଲ ଭାବରେ ଚାଲି ବୁଲି ପାରନ୍ତି ନାହିଁ, ଏମିତିକି ନିଜର ଦୈନନ୍ଦିନ କାମରେ ବି ଅନ୍ୟର ସାହାଯ୍ୟ ଲୋଡ଼ନ୍ତି। କିନ୍ତୁ ଜାପାନର 90 ବୟସ୍କା ମହିଳା ତାକିସୀମା ମିକା ପରିଣତ ବୟସରେ ପାଲଟିଛନ୍ତି ଫିଟନେସ୍ ଟ୍ରେନର୍। ଆଉ ଯୋଗ ମାଧ୍ୟମରେ କିଭଳି ସୁସ୍ଥ ଜୀବନ ଅତିବାହିତ କରିହେବ, ସେ ନେଇ ଲୋକଙ୍କୁ ସଚେତନ କରାଉଛନ୍ତି। ବହୁ କଷ୍ଟକର ବ୍ୟାୟାମକୁ ସେ ଏତେ ସହଜରେ କରିପାରୁଛନ୍ତି ଯେ ତାକୁ ଦେଖିଲେ ଲାଗେ ବୟସ ତାଙ୍କ ପାଇଁ କେବଳ ଏକ ନମ୍ବର। ଏବେ ତାକିସୀମା ପୃଥିବୀର ସବୁଠୁ ବୟସ୍କା ଫିଟନେସ୍ ଟ୍ରେନର୍ ଭାବରେ ପରିଚିତ। କିନ୍ତୁ ପୂର୍ବରୁ ସେ କେବେ ବି ଜିମ୍ ଯାଉନଥିଲେ, ନିଜର ଶରୀର ପ୍ରତି ମଧ୍ୟ ଧ୍ୟାନ ଦେଉନଥିଲେ। ଦିନକର ଘଟଣା, ନିଜ ସ୍ୱାମୀଙ୍କର ଏକ କଟାକ୍ଷ ଯୋଗୁଁ 65 ବୟସରେ ଜିମ୍ ଆରମ୍ଭ କରିଥିଲେ ଆଉ ସେହି ସମୟରେ ସେ 15 କେଜି ୱେଟ୍ କମାଇଥିଲେ। ଏହାପରେ ଜିମ୍ ଯିବା ତାଙ୍କର ନିଶା ପାଲଟିଲା। 87 ବୟସରେ ବେଳକୁ ସେ ନିଜର ଫିଟନେସ୍ ଟ୍ରେନର୍ ପାଲଟିଲେ। ସେ ଏବେ ଏତେ କର୍ମଠ ଯେ ରାତି 11ଟାରେ ଶୋଇ ପ୍ରାତ 3ଟାରେ ଉଠିଯାଆନ୍ତି ଆଉ ସକାଳେ 4 କିଲୋମିଟର ଚାଲନ୍ତି ଓ 3 କିଲୋମିଟର ଜଗିଂ କରନ୍ତି ଏବଂ 1 କିଲୋମିଟର ପଛୁଆ ଚାଲନ୍ତି। ଏହାପରେ ଘରରେ ସକାଳର ଯେଉଁ ସୁସ୍ଥ ବ୍ରେକଫାଷ୍ଟ ହୋଇଥାଏ, ତାହା ଖାଇ ନିଜ କାମରେ ଲାଗିଯାଆନ୍ତି। ତେଣୁ ବନ୍ଧୁଗଣ, ଫିଟନେସ୍ ରହିବାକୁ ହେଲେ ଆମକୁ ନିତିଦିନ ଯୋଗ ଓ ବ୍ୟାୟାମ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ। ଯଦି ଏଇଭଳିଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ମୋ ବହୁତ ଭଲ ଇନଫର୍ମେସନ୍ ରିଲେଟେଡ଼୍, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।